ଭାରତୀ ପେଶାରେ ହେଉଛି ଗୁଡିଆ ଆଉ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବର ରିଲ୍ସ ଲଭର। ସେ ତା ସ୍ୱାମୀ ସହ ମିଶି କାମ କରୁଥିଲା ସାହୁ ବାବୁଙ୍କ ହୋଟେଲରେ। କିନ୍ତୁ ଏ 7 ମାସ ଆଗରୁ ରିଲ୍ସ ବନଉ ବନଉ ତିନି ମହଲା ଛାତରୁ ପଡି ଭାରତୀର ସ୍ୱାମୀ ତା ଜୀବନ ହାରିଛି। ତା ସ୍ୱାମୀର ସୁଧଘର ପାଇଁ ଭାରତୀ ସାହୁ ବାବୁଙ୍କ ଠାରୁ 30,000 ଟଙ୍କା କରଜ କରିଥିଲା। ଏ ସ୍ୱାଧୀନତା ଦିବସ ଭାରତୀ ପାଇଁ ହେଉଛି ଏକ ସୁବର୍ଣ୍ଣ ସୁଯୋଗ ବାବୁଙ୍କର କରଜ ସୁଝିବାକୁ। ତାପରେ ପେଟରେ 7 ମାସର ଛୁଆ ଧରି ଏ ନିଆଁ, ପାଣି ଆଉ କଢେଇ ସହିତ ଖେଳ ତା ପାଇଁ ବହୁତ କଷ୍ଟକର ହେଇଯାଉଛି। ଆଉ ଏ ସ୍ୱାଧୀନତା ଦିବସ ପାଇଁ 30,000 ଲଡୁ ଅର୍ଡରଟା ବନେଇଦେଲେ ବାବୁଙ୍କ କରଜଟା ବି ସୁଝିଯିବ, ତା ସାଙ୍ଗେ ହାତରେ 15,000 ଟଙ୍କା ବି ବଳିଗଲେ ସେ ତାର 5 ବର୍ଷର ପିଲା ରାଜୁ ଆଉ ତା ପେଟରେ ବଢୁଥିବା ଛୁଆକୁ ଧରି ରାସ୍ତା କଡ଼ରେ ଗୋଟେ ଚା ଦୋକାନ ଖୋଲି ସ୍ୱାଧୀନ ଭାବେ ନିଜ ଜୀବନ ବି ବଞ୍ଚିପାରିବ। ସେଥିପାଇଁ ମା ପୁଅ ମନ ପ୍ରାଣ ଦେଇ ଲାଗିଗଲେ ଲଡୁ ବନେଇବାରେ। ସମୟ ଭିତରେ ଲଡୁ ବି ସରିଗଲା ଆଉ ସ୍କୁଲ, କଲେଜ, ଅଫିସରେ ବି ପହଞ୍ଚିଗଲା। ପିଲାଏ ସେପଟେ ସକାଳୁ ସକାଳୁ ପତାକା ଉତ୍ତୋଳନ କରି, ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା ଶୁଣି, ମନ ଖୁସିରେ ଲଡୁ ଖାଇ ଘରକୁ ଫେରିବା ବେଳକୁ ଏପଟେ ବଡି ଭୋରୁ ଆରମ୍ଭ ହେଇଥିବା ଭାରତୀ ରାଜୁଙ୍କର ହାଣ୍ଡି, କଢେଇ, ଡେକ୍ଚି ଆଉ ଅଇଁଠା ବାସନ ମଜା ସରିନଥାଏ। ଏନଜିଓ ବାଲା 500 ଟଙ୍କା ଆସି ବଢେଇଦେଲେ ସାହୁ ବାବୁଙ୍କ ହାତକୁ ରାଜୁକୁ ଦେବା ପାଇଁ। ସାଙ୍ଗେ ସାଙ୍ଗେ ସାହୁ ବାବୁ ରାଜୁକୁ ଡାକିଥିଲେ ଆଉ ରାଜୁ ମନ ଖୁସିରେ ଦୌଡ଼ି ଯାଇଥିଲା। ଆଉ ସାହୁ ବାବୁଙ୍କ ହାତରୁ 500 ଟଙ୍କା ଆଣିଲା ବେଳକୁ ଧଇଁ ସଇଁ ହେଇ ରାଜୁ ନାକରୁ ସିଙ୍ଗାଣି ବାହାରି ସାହୁ ବାବୁଙ୍କ ଉପରେ ପଡି ଯାଇଥିଲା। ଜଳଖିଆ ଦୋକାନ, ତାପରେ ଏତେ ଗରାକ ଆଉ ଏତେ ଲୋକ ଅଛନ୍ତି, ତାଙ୍କ ଆଗରେ ଏମିତି ହେଲା, ଦୋକାନ ନାଁ ବଦନାମ ହବା କଥା ଭାବି ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢିଗଲା। ବାବୁ ରାଗି ଯାଇ ଶକ୍ତ ଚାପଡ଼ାଟେ ମାରିଥିଲେ। 5 ବର୍ଷର ରାଜୁ ଛିଟିକି ଯାଇଥିଲା। ତା ମୁଣ୍ଡ ପିଟି ଯାଇଥିଲା ଗରମ ତେଲ କଢେଇରେ। ତେଲ ସବୁ ତଳେ ପଡି ଯାଇଥିଲା ଆଉ ରାଜୁର ମୁଣ୍ଡ ଦି ରାଜୁର ମୁଣ୍ଡର ରକ୍ତ ଆଉ ତେଲ ମିଶି ଚଟାଣ ସାରା ଚାରିଆଡେ ଖେଳି ହେଇଛି। ଭାରତୀ ସେପଟେ ମୋ ପୁଅର କଣ ହେଲା କହି ଦୌଡ଼ି ଆସିଲା ବେଳକୁ ସେ ତେଲରେ ଗୋଡ ଖସି ସିଏ ବି ମୁହଁ ମାଡ଼ି ତଳେ ଜୋରରେ ପଡିଲା। ଏକାଥରେ ତିନିଟା ନିରୀହ ପ୍ରାଣୀର ଜୀବନ ଚାଲିଗଲା। ରାଜୁ, ଭାରତୀ ଆଉ ଭାରତୀ ପେଟରେ ବଢୁଥିବା 7 ମାସର ଛୁଆ ସବୁଦିନ ପାଇଁ ଏ ଦୁନିଆରୁ ସ୍ୱାଧୀନତା बंदी है हम उसके।